ଯେହେତୁ ପଜିଟିଭିଟି ବଢ଼ୁଛି, ଆଗାମୀ ଦିନରେ କୌଣସି ପଜିଟିଭ୍ ଲୋକ ଆମ ଧରାରୁ ଯେମିତି ଆମର ନଜରରୁ ଖସିବନି, ଆମେ ଯେମିତି ଅନରେବଲ୍ ଚିଫ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଥିଲେ ଗୋଟେ ଅଭିଯାନ ହେବ, ଆସନ୍ତାକାଲିରୁ ଆରମ୍ଭ ହେବ, 16 ଜୁନ୍ରୁ 31 ଜୁଲାଇ ପର୍ଯ୍ୟନ୍ତ। ଆଶା ଦିଦି ସବୁ ଘରକୁ ଯିବେ, ଗାଁ ଅଞ୍ଚଳରେ ସବୁ ଘର, ସହର ଅଞ୍ଚଳରେ ସବୁ ବସ୍ତି ଘରକୁ ଯାଇକି ଆଶା ଦିଦି, ଏଏନ୍ଏମ୍ ଦିଦି କରୋନାର ଲକ୍ଷଣ ଖୋଜିବେ, ପଚାରିବେ, ଦେଖିବେ। ଯଦି କାହାର ଲକ୍ଷଣ ଥିବ ତାର ଟେଷ୍ଟିଂ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ ସେଇଠି କରିବା। ଇଏ ଷ୍ଟ୍ରାଟେଜି ଯେଉଁଟା ଅଛି ଆମର ବହୁତ କାମରେ ଆସିଛି। ଆପଣ ଜାଣିଥିବେ ଆଗରୁ ଯେବେ ଆମେ ବିନା ଲକ୍ଷଣ ଲୋକ ଏ ସିମ୍ପ୍ଟୋମାଟିକ୍ର ଟେଷ୍ଟିଂ କରୁଥିଲୁ, 200 ଟେଷ୍ଟ କଲେ ଜଣକୁ ଆମେ ପଜିଟିଭ୍ ପାଉଥିଲୁ। ବର୍ତ୍ତମାନ 20 ଟେଷ୍ଟ କଲେ ଆମେ ଜଣକୁ ପଜିଟିଭ୍ ପାଉଛୁ, କାରଣ ଆମର ଷ୍ଟ୍ରାଟେଜି ବଦଳିଛି। ଇଏ ଷ୍ଟ୍ରାଟେଜି ଦ୍ୱାରା ଆମେ ଅଧିକ କେସ୍, ପଜିଟିଭ୍ କେସ୍ ପାଇପାରୁଛୁ, ତାଙ୍କୁ ସମାଜରୁ ଅଲଗା କରିକି ତାଙ୍କୁ ଠିକ୍ ଚିକିତ୍ସା ଦେଇପାରୁଛୁ, ଯାହା ପାଇଁ ଆମର ଡେଥ୍ ରେଟ୍ ବି କମ୍, ରିକଭରି ରେଟ୍ ମଧ୍ୟ ଅଧିକ।